ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ ରାଜୁମାମା ଏକ୍ସପ୍ରେସରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ହିନ୍ଦୁ ଶାସ୍ତ୍ର ମାଧ୍ୟମରେ କିପରି ଜାଣିବା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ କିମ୍ବା ଝିଅ ଅଛି ବୋଲି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ପ୍ରତ୍ୟେକଟି ମହିଳା ବା ଗର୍ଭବତୀ ମହିଳା ଜାଣିବାକୁ ଇଚ୍ଛୁକ ଥାଆନ୍ତି ଯେ ତାଙ୍କ ପେଟରେ ବଢ଼ୁଥିବା ଶିଶୁ ପୁଅ କିମ୍ବା ଝିଅ କ'ଣ ହୋଇ ଜନ୍ମ ନେବ। ସେମାନେ ବହୁତ ଇଚ୍ଛୁକ ମଧ୍ୟ ଥାଆନ୍ତି। ସେଥିପାଇଁ ସେମାନେ ଜାଣିବାକୁ ଇଚ୍ଛୁକ ଥାଆନ୍ତି। ଆଗେ ହିନ୍ଦୁ ଶାସ୍ତ୍ରରେ କ'ଣ ଅଛି, କେମିତି ଜାଣିବା ହିନ୍ଦୁ ଶାସ୍ତ୍ର ଅନୁସାରେ ପୁଅ ହେବ କି ଝିଅ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନଙ୍କର କିଛି ଏମିତି ଲକ୍ଷଣ ଅନୁସାରେ ଜଣାପଡ଼େ ଯେ ତାଙ୍କ ନୂତନ ଶିଶୁ ପୁତ୍ର କିମ୍ବା କନ୍ୟା ସନ୍ତାନ ଜନ୍ମ ନେବ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଫାଷ୍ଟ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁ ଗର୍ଭବତୀ ମହିଳାଙ୍କର ପେଟରେ ପୁତ୍ର ଅଛି ବା କନ୍ୟା ବିଷୟରେ କୁହାଯାଇଛି। ଗର୍ଭବତୀ ମହିଳାଙ୍କର କିଛି ଲକ୍ଷଣରୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଅନୁମାନ କରାଯାଏ ଯେ ପୁତ୍ର ସନ୍ତାନ ଲାଭ କରିବେ ନା କନ୍ୟା ସନ୍ତାନ। କ'ଣ ସେ ଲକ୍ଷଣ, ଚାଲନ୍ତୁ ଶୁଣିବା। ଯଦି ଗୋଟେ ଗର୍ଭବତୀ ମହିଳାଙ୍କର ଆଚାର ବ୍ୟବହାର ଓ ଚାଲିଚଳନରୁ ଜଣାପଡ଼େ ଯେ ପୁତ୍ର ସନ୍ତାନ ଲାଭ କରିବେ ନା କନ୍ୟା ସନ୍ତାନ, ସେମିତି ଗର୍ଭବତୀ ମହିଳାଙ୍କର ବଡ଼ିରୁ ଜଣାପଡ଼େ ଯେ କିଛି ଏମିତି ଲକ୍ଷଣ ଯଦି ରହିଛି, ଯାହା ଦର୍ଶାଏ ଯେ ଆପଣଙ୍କର କ'ଣ ସନ୍ତାନ ଲାଭ କରିବେ। ଯେମିତିକି ଆପଣଙ୍କର ବାନ୍ତି କମ୍ ହେବା। ଯଦି ଆପଣଙ୍କର ବାନ୍ତି କମ୍ ହେଉଛି ବା ବାନ୍ତି ଉଠଉଛି ବଟ୍ ବାନ୍ତି ହେଉନାହିଁ, ତେବେ ଆପଣମାନେ ଜାଣିଯିବେ ଯେ ଆପଣଙ୍କର ପୁତ୍ର ସନ୍ତାନ ରହିଅଛି ବା ଆପଣ ପୁତ୍ର ସନ୍ତାନ ଲାଭ କରିବେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ଅନୁମୋଦିତ ହୋଇଅଛି ଯେ ଯଦି ଆପଣଙ୍କର ପେଟର ସାଇଜ୍ ଗୋଲେଇ ଆକାରର ନ ହୋଇ ଗୋଜିଆ ଆକାରର ହୋଇଅଛି, ତେବେ ଆପଣଙ୍କର ପୁତ୍ର ସନ୍ତାନ ରହିଅଛି ବା ପୁତ୍ର ସନ୍ତାନ ଲାଭ କରିବେ। ଯଦି ଆପଣଙ୍କର ନାକର ସାଇଜ୍ କିଛି ବଦଳିଛି ବା ଆଗ ଅପେକ୍ଷା କିଛି ଅଲଗା ଦେଖାଯାଉଛି ବା ଅସାଇଜ୍ ଦେଖାଯାଉଛି, ସେଥିରୁ ଆପଣ ଜାଣିପାରିବେ ବା ସେଥିରୁ ଜଣାପଡ଼େ ଯେ ହିନ୍ଦୁ ଶାସ୍ତ୍ର ଅନୁସାରେ ଆପଣଙ୍କର ପୁତ୍ର ସନ୍ତାନ ଲାଭ କରିବେ ବା ପୁତ୍ର ସନ୍ତାନ ରହିଅଛି। ଯଦି ଆପଣଙ୍କର ମିଠା ଦ୍ରବ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଆପଣଙ୍କର ଗର୍ଭରେ ପୁତ୍ର ସନ୍ତାନ ରହିଅଛି। ଏହି ସବୁ ଲକ୍ଷଣ ହିନ୍ଦୁ ଶାସ୍ତ୍ର ଦର୍ଶାଏ ଯେ ଆପଣଙ୍କର ଯଦି ଏହି ସବୁ ଲକ୍ଷଣ ଦେଖାଯାଇଥାଏ, ତେବେ ଆପଣ ପୁତ୍ର ସନ୍ତାନ ଲାଭ କରିବେ। ଯଦି ଏହି ସବୁ ଲକ୍ଷଣ ଆପଣଙ୍କ ଉପରେ ଦେଖାଯାଉଛି, ହିନ୍ଦୁ ଶାସ୍ତ୍ର ଏହାକୁ ଅନୁମୋଦିତ କରେ ଯେ ଆପଣଙ୍କର ପୁତ୍ର ସନ୍ତାନ ଲାଭ ହେବ। ଏହା ଥିଲା ହିନ୍ଦୁ ଶାସ୍ତ୍ର ମଧ୍ୟରେ କିଛି ଦର୍ଶାଯାଇଥିବା ଲକ୍ଷଣ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।